आपण माने तो देखुछंती से तो अनेक जगह सेमता बुली आसिलेनी किंतु से जगह रे भी प्रभाव पड़ीनी माने आमर सुंदरगढ़ रे भी प्रभाव पड़िबो नाही ना ओडिसा रे भी पड़िबो नाही जहा जणा पडुछे तांकर जो भलिया माने पदयात्रा करुछंती तांको जहा स्ट्रेटेजी रखिछंती से करुछंती आ किंतु प्रभाव पड़िबो नाही ଦେଖନ୍ତୁ ଭାରତବାସୀ ଓଡ଼ିଶାବାସୀ ବହୁତ ବର୍ଷ ତାଙ୍କୁ ସମୟ ଦେଇଥିଲେ ଆଉ ସେ ଭିତରେ ସେ କେତେ କାମ କଲେ କ'ଣ କଲେ ଲୋକେ ଜାଣିସାରିଛନ୍ତି ଆଉ ଏବେ ଆପଣମାନେ ଦେଖୁଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀ ତାଙ୍କର 9.5 ବର୍ଷ ଭିତରେ କେତେ ଯୋଜନା ସବୁ କରିଛନ୍ତି ଜନହିତଙ୍କ ପାଇଁ ତ ସେସବୁ ଯୋଜନା ଗୁଡ଼ାକୁ ଦେଖିଲା ବେଳକୁ ଲୋକେ ଏବେ ମୋଦିଜୀଙ୍କର ଗ୍ୟାରେଣ୍ଟିରେ ବିଶ୍ୱାସ କରୁଛନ୍ତି ଆଉ ମୋଦିଜୀ ଗ୍ୟାରେଣ୍ଟି ଦେଇଛନ୍ତି ଏବଂ ଲୋକଙ୍କୁ ଏଇ ଗୋଟେ ନାରା ଦେଇଛନ୍ତି ଯେ ସବକା ସାଥ ସବକା ବିକାଶ ସବକା ପ୍ରୟାସ ସବକା ବିଶ୍ୱାସ ତ ଏଇ ନାରାକୁ ଦେଖିଲା ବେଳକୁ ଆପଣମାନେ ଦେଖିଥିବେ ମୋଦିଜୀଙ୍କର ଗ୍ୟାରେଣ୍ଟି ଆପଣଙ୍କର 500 ବର୍ଷର ଯେଉଁ ଭାରତବାସୀଙ୍କର ଯେଉଁ ଏବେ ରାମଲାଲାଙ୍କ ପାଇଁ ଘର ତିଆରି କରିବା ମନ୍ଦିର ତିଆରି କରିବା ଏବଂ ପ୍ରାଣ ପ୍ରତିଷ୍ଠା କରିକି ସାରା ଭାରତବାସୀଙ୍କୁ ବିଶ୍ୱଙ୍କୁ ସେ ଗୋଟେ ଉପହାର ଦେଇଛନ୍ତି ଏବେ ଆପଣ ଦେଖୁଛନ୍ତି ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ ରହିଛି ତ ଏସବୁ ଆହୁରି ବହୁତ କାମ କରିଛନ୍ତି ମୋଦି ବଡ଼ ବଡ଼ କାମ ସବୁ ତ ଏସବୁକୁ ଦେଖିଲା ବେଳକୁ ମାନେ କିଛି ନୁହଁ ତ କଂଗ୍ରେସ ଧୀରେ ଧୀରେ ନିପାତ ହେବାକୁ ଯାଉଛି ଆମେ ଯାହା ଦେଖୁଛୁ ତ ଏ ଭିତରେ କୌଣସି ଆମର ସୁନ୍ଦରଗଡ଼କୁ ବି ପ୍ରଭାବ ପଡ଼ିବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।